ଗୋଟିଏ ଗାଁରେ ରାଜୁ ଆଉ ରୁଚି ନାମରେ ଦୁଇ ଭାଇ ଭଉଣୀ ରହୁଥିଲେ। ସେମାନେ ଛୋଟ ଥିବା ବେଳେ ହିଁ ସେମାନଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ରାଜୁ ବଡ଼ ଥିବା ଯୋଗୁଁ ସେ ଲୋକମାନଙ୍କ ବିଲରେ କାମ କରି ତାର ଆଉ ତା ଭଉଣୀ ପାଇଁ ଖାଇବା ଯୋଗାଡ଼ କରୁଥିଲା। ଏମିତି ସମୟ ବିତି ଚାଲିଲା। ରୁଚି କଲେଜରେ ପାଠ ପଢୁଥିଲା। ଦିନେ ରାଜୁ ରୁଚିକୁ କହିଲା, "ଆରେ ରୁଚି, ମତେ ଗୋଟେ ଭଲ କାମ ମିଳିଯାଇଛି। ହେଲେ ଟ୍ରେନିଂ ପାଇଁ ମତେ ସହରକୁ 2 ମାସ ପାଇଁ ଯିବାକୁ ପଡିବ।" ରୁଚି ଆଗରୁ କେବେ ବି ତାର ଭାଇ ପାଖରୁ ଦୂରେଇ ରହିନଥିଲା। ଭାଇ ସହରକୁ ଯିବା କଥା ଶୁଣି ସେ ଦୁଃଖୀ ହେଇଗଲା। ରୁଚିର ମନ ଦୁଃଖ ଦେଖି ତା ଭାଇ ତାକୁ ବୁଝେଇଲା ଆଉ ସହରକୁ ଚାଲିଗଲା। ରାଜୁ ସେଠାରୁ ଯିବା ପରେ ରୁଚି ପୁରା ଏକୁଟିଆ ହେଇଗଲା। ଦିନେ ସେ ମନ ଦୁଃଖରେ ଘର ବାହାରେ ବସିଥିଲା। ହଠାତ୍ ଗୋଟେ ଛୋଟ ଚଢ଼େଇ ଉଡ଼ି ଆସି ତା ସାମ୍ନାରେ ପଡ଼ିଗଲା। ସେ ଚଢ଼େଇଟିର ଡେଣା କଟି ଯାଇଥିଲା। ତା ଡେଣାରୁ ରକ୍ତ ବାହାରୁଥିଲା। ରୁଚି ସେ ଚଢ଼େଇକୁ ନେଇ ଘର ଭିତରକୁ ଚାଲିଗଲା ଆଉ ତା ଘାରେ ମଲମ ଲଗେଇଲା। କିଛି ଦିନରେ ହିଁ ଚଢ଼େଇଟି ପୁରା ସୁସ୍ଥ ହେଇଗଲା। ରୁଚି ତାର ପୁରା ସମୟ ଚଢ଼େଇ ସହ ବିତଉଥିଲା। ଏମିତି କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା। ରୁଚି ତା ଭାଇକୁ ଫୋନ କରି ଗାଁକୁ ଆସିବା ପାଇଁ କହିଲା। ରୁଚିର ଭାଇ ରାଜି ହେଇଗଲା। ହେଲେ ଦୁର୍ଭାଗ୍ୟବଶତଃ ରାଜୁର ସହରରେ ଆକ୍ସିଡେଣ୍ଟ ହେଇଗଲା। ତାକୁ ଲୋକମାନେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଯେତେବେଳେ ରୁଚି କଥା ଜାଣିଲା, ସେ ବହୁତ କାନ୍ଦିଲା। ରୁଚିର କାନ୍ଦ ଦେଖି ସେ ଚଢ଼େଇ ଗୋଟେ ପରୀରେ ବଦଳିଗଲା। ରୁଚି ପରୀକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା। ପରୀ ରୁଚିକୁ କହିଲା, "ରୁଚି, ତୁ କାନ୍ଦୁଛୁ କଣ ପାଇଁ? ତୁ ମୋର ବହୁତ ସେବା କରିଛୁ। ମୁଁ ତୋ ଉପରେ ବହୁତ ଖୁସି। ତୁ ମନ କଷ୍ଟ କରନି, ତୋ ଭାଇର କିଛି ହବନି। ଏଇ ରାକ୍ଷୀ ନେ। ଇଏ ଏମିତି ସେମିତି ରାକ୍ଷୀ ନୁହଁ, ଇଏ ଯାଦୁର ରାକ୍ଷୀ। ତୋ ଭାଇ ହାତରେ ବାନ୍ଧିଦେବୁ, ସେ ପୁରା ସୁସ୍ଥ ହେଇଯିବ।" ଏମିତି ଶୁଣି ରୁଚି ପରୀକୁ ଧନ୍ୟବାଦ ଜଣେଇ ହସ୍ପିଟାଲକୁ ଗଲା। ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା। ରାଜୁକୁ ଆଇସିୟୁରେ ରଖାଯାଇଥିଲା। ତାର କଣ୍ଡିସନ ବହୁତ କ୍ରିଟିକାଲ ଥିଲା। ଡକ୍ଟର ରୁଚିକୁ ଭିତରକୁ ଛାଡ଼ିଲେନି। ରୁଚି ବହୁତ ରିକ୍ୱେଷ୍ଟ କରିବା ପରେ ଡକ୍ଟର ରୁଚିକୁ କିଛି ସମୟ ପାଇଁ ରାଜୁ ପାଖକୁ ଯିବାକୁ ଦେଲେ। ରୁଚି ତୁରନ୍ତ ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧିଦେଲା ଆଉ ବାହାରକୁ ଆସି ଭଗବାନଙ୍କୁ ହିଁ ପ୍ରାର୍ଥନା କଲା। କିଛି ସମୟ ପରେ ହଠାତ୍ ଡକ୍ଟର ଆସି ଜଣେଇଲେ, ରାଜୁର କଣ୍ଡିସନ ଧୀରେ ଧୀରେ ଠିକ୍ ହେବାକୁ ଲାଗିଛି। ଏମିତି ଶୁଣି ରୁଚି ଖୁସି ହେଇଗଲା। ସେ ମନରେ ପରୀକୁ ଧନ୍ୟବାଦ ଜଣେଇଲା। କିଛି ଦିନରେ ହିଁ ରାଜୁ ପୁରା ସୁସ୍ଥ ହେଇ ଘରକୁ ଫେରିଲା। ରାଜୁକୁ ସେ ଗାଁରେ ଗୋଟେ ଭଲ କାମ ମିଳିଗଲା। ଏମିତି ପୁଣି ଥରେ ପୂର୍ବ ଭଳି ଦୁଇ ଭାଇ ଭଉଣୀ ଖୁସିରେ ରହିଲେ।